ଗତ କିଛି ଦିନର ଲଗାଣ ବର୍ଷା ଓ ହୀରାକୁଦ ଜଳଭଣ୍ଡାର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଯୋଗୁଁ ତିଗିରିଆ ବ୍ଲକରେ ବନ୍ୟା ପରିସ୍ଥିତି ଭୟାବହ ହୋଇଛି। ପୁରୁଣା ତିଗିରିଆ ପଞ୍ଚାୟତ ସ୍ଥିତ ଚସାଁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବଡ଼ ନାଉପୁଟ ପଞ୍ଚାୟତର ବଉଳାଙ୍ଗ ଗ୍ରାମର ନଦୀବନ୍ଧର ଦୁଇଟି ସ୍ଥାନରେ ଗଳିଆ ସୃଷ୍ଟି ହୋଇ ଘାଇର ଆଶଙ୍କା ଦେଖାଦେଇଛି। ସେଠାରେ ପ୍ରଶାସନ ପକ୍ଷରୁ ବାଲିବସ୍ତା ରଖାଯିବା ସହ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେହିପରି ସୋମପଡ଼ା ପଞ୍ଚାୟତ ଓ ବଡ଼ ନାଉପୁଟ ପଞ୍ଚାୟତର ଖଣ୍ଡହତା ଗାଁ ମଧ୍ୟରେ ଥିବା ସଂଯୋଗୀକରଣ ରାସ୍ତା ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏହି ରାସ୍ତାର ମଝିରେ ଥିବା ମା ବଡ଼ବନ୍ଧିଆଣୀଙ୍କ ମନ୍ଦିର ଭିତରେ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟା ପ୍ରଭାବିତ ଉକ୍ତ ସ୍ଥାନରେ କେତେକ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା କାରଣରୁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି।